ଖୁବ୍ ବଢ଼ିଆ ହେବ। ଗଲାଥର ଆମେ ସଭା ତଳେ ଥିଲୁ, ଏଥର ସଭା ଉପରକୁ ଆସିବ ବୋଲି ଆଶା କରୁଛୁ। ତିରିଶ ତାରିଖରେ ଭୋଟ୍ ହେବ, ତିନି ତାରିଖରେ ଗଣତି ହେବ, ଚାରି ତାରିଖରେ ଯେଉଁଥିପାଇଁ ନିର୍ବାଚନ ପ୍ରଦୀପ ମହାରଥୀଙ୍କର ହେଉଛି ବର୍ଷିକିଆ, ଗୋଟେ ଏକଦମ ମିଳିଯାଇଛି ସାମଞ୍ଜସ୍ୟ ଆମର ନାଗିକି ରହିଛି ଆଉ, କିଛି ଅସୁବିଧା ନାହିଁ। ଆମେ ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶରେ ତୃଣମୂଳ ସ୍ତରରୁ ଯାଇ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ହରିଜନ, ଆଦିବାସୀ ସବୁ ମାଟି ଘରୁଡ଼ି ଇଲେକ୍ସନ୍ଟା ତିରିଶରେ ହେବ ଶାନ୍ତିପୂର୍ଣ୍ଣ ଭାବେ। COVID-19 କି ମାନିକିରି ରାଲି ହେବନି, ଖାଇବା ପିଇବା ହେବନି, ମେଳା ହେବନି, ଉତ୍ସବ ହେବନି। ଧୀରେ ସ୍ଥିରେ ଯାଇ ଚାରି ପାଞ୍ଚ ଜଣ ଭୋଟରଙ୍କୁ ଆମେ ସାକ୍ଷାତ କରିବୁ, ଖୁବ୍ ଭଲ ହେବ, କିଛି ଅସୁବିଧା ନାହିଁ। ଶହେ ଭାଗେ ପ୍ରସ୍ତୁତ, ଖୁବ୍ ବଢ଼ିଆ ହେବ। ଗଲାଥର ଆମେ ସଭା ତଳେ ଥିଲୁ, ଏଥର ସଭା ଉପରକୁ ଆସିବ ବୋଲି ଆଶା କରୁଛୁ। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ ଟେଷ୍ଟ କା ନୟା ପହଚାନ।